रास्तारे जीवन अपेक्षारे काल मृत्यु पुंगुळा पड़िछि विद्युत ट्रांसफर्मर कळंकी लागिथिबा इलेक्ट्रिक पोल्डु कौनसी मुहूर्तरे दुर्घटना घटिपारे। एहुछि ब्रह्मपुर आंकुली मुख्य रास्तारे थिबा ट्रांसफर्मरर दृश्य। ट्रांसफर्मर बसिछि किंतु ना अछि ब्यारिकेड ना रहिछि सुरक्षा व्यवस्था। केतेबेळे गाय गोरुंक मृत्यु होउछि त आउ केतेबेळे मणिषर विपद संकुल ट्रांसफर्मर पई भयभीत स्थानीय लोके कळंकी खाई संपूर्ण नष्ट होइगलाणी विद्युत खुंट। एनी आमर साप्ताहिक कार्यक्रम उत्तर दायरे अभिजोग आणिथिले स्थानीय बासिंदा। ट्रांसफर्मरटा रहिया जुगुरु गाई गुरु भितरे पसि जाउचंती पिला माने मध्ये गळिकिरी पळौचंती विभिन्न प्रकार जीवजंतु मध्ये पसिकिरी सेटे मरुचंती एक्सीडेंट भी होचे। एबे गाईटी भी मध्ये लागिकिरी पडथिला एबे गुटे वर्ष तळे गाईटी भी लागियाला लागिकिरी मरि जाइथिला मझी रोड उपर रहिछि एटा रहिबा कथा नै एटा अन्य जागा को नैथिले भल हेथांदा। प्रशासन अपरगता समस्या से पीडब्ल्यूडी ब्लेम करती साउथ को ब्लेम करती पीडब्ल्यूडी वाला कहते आम टंका डिपोजिट देचु साउथ को वाला बोलते आम से विषय नहीं जानू एमती गोटे बड़ धरणर एक्सीडेंट हेले तार समाधान आवश्यक ना तार अन्य रास्ता ना समस्या जावासवर तो असुविधा लोक गोटे ट्राफिक जाम भी रोच। खाली ब्रह्मपुर सहर नुहे गंजाम जिलार विभिन्न ब्लक रु आसी सामान अभोग କେଉଁଠି ବିଦ୍ୟାଳୟକୁ ଲାଗି ମୁକୁଳା ଟ୍ରାନ୍ସଫର୍ମର ତ କେଉଁଠି ଜନବସତି ଅଞ୍ଚଳରେ ଖୋଲାମେଲା ଟ୍ରାନ୍ସଫର୍ମର ଯାହାକୁ ନେଇ ତେଜିଛି ଜନ ଅସନ୍ତୋଷ। ସେପଟେ ବ୍ରହ୍ମପୁର ବିଧାୟକ କହିଛନ୍ତି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ମୁଁ ଗଲା ଥର ଆପଣଙ୍କର ଉତ୍ତରଦାୟୀରେ ମୁଁ ଏ ସାଉଥକର ଅପାରଗତା ବିଷୟରେ ମୁଁ ଅଭିଯୋଗ କରିଥିଲି। ଧନ୍ୟବାଦ ଆଜି ଅଭିଯୋଗ କରିଥିବା ଯୋଗୁଁ ବର୍ତ୍ତମାନ ଆସିଛନ୍ତି। ସାଉଥକର ମନମୁଖୀ ଶାସନ ଯୋଗୁଁ ବର୍ତ୍ତମାନ ଯେଉଁ ଉଚ୍ଚ ସମ୍ପନ୍ନ କ୍ଷମତା ଟ୍ରାନ୍ସଫର୍ମର ଅଛି ସେ ଯାକ ରାସ୍ତା ମଝିରେ ଅଛି ଜାତୀୟ ରାଜପଥ ମଝିରେ ଅଛି ଯଦି ଅଛି ତାର ଚତୁଃପାର୍ଶ୍ୱରେ ସୁରକ୍ଷା ବାଡ଼ ଦିଆଯାଏ ନାହିଁ। ଏମିତିକି ବହୁତ ଜାଗାରେ ବ୍ରହ୍ମପୁର ସହରରେ ସାଉଥକ ବିଭାଗ ଅଧୀନରେ ଯେତିକି ଜାଗା ଯାଉଛି ଯେତିକି ଅଞ୍ଚଳ ଯାଉଛି ସବୁ ଅଞ୍ଚଳରେ ଆପଣ ବୁଲି ବୁଲି ଦେଖିବେ ସାଉଥକର ଯେଉଁ ଟ୍ରାନ୍ସଫର୍ମର ଅଛି ତା'ର ଚତୁଃପାର୍ଶ୍ୱରେ କୌଣସି ସୁରକ୍ଷା ବାଡ଼ ଦେଇନାହାନ୍ତି। ଆହୁରି ଯେଉଁ ଲୁହା ପୋଲ ଅଛି ଲୁହା ପୋଲର ତଳ ଆଡ଼ୁ କଳଙ୍କି ଖାଇକିରି ହୋଲ୍ ହେଇଗଲାଣି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସାଉଥକ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆପଣଙ୍କର ଅଧାରୁ ଅଧିକା ଟ୍ରାନ୍ସଫର୍ମର ବର୍ତ୍ତମାନ ଚେଞ୍ଜ ହେଇସାରିଲାଣି ପ୍ରକ୍ରିୟା ଚାଲିଛି ଏବଂ ଆପଣ ସବୁ ଟ୍ରାନ୍ସଫର୍ମର ଚେଞ୍ଜ ହେବ ଏବଂ ଯେଉଁଠି ବି ଆପଣ ଉପଲବ୍ଧି କରୁଛନ୍ତି ଜନବସତି ଅଞ୍ଚଳରେ ଯେଉଁଠି ବି ଆପଣ ଉପଲବ୍ଧି କରୁଛନ୍ତି ତା'ର ମେକୁଳ ହୋଇପଡ଼ିଛି ସେଠି ତା'ର ମଧ୍ୟ ଚେଞ୍ଜ କରାଯିବ ଏବଂ ବ୍ରହ୍ମପୁର ସହରରେ ମଧ୍ୟ ପ୍ରାୟ ଗୋଟେ ପ୍ରୋଜେକ୍ଟ ଦିଆଯାଇଛି ଯେ କେବୁଲ୍ ୱାରିଙ୍ଗ କରିବା ପାଇଁ ଯେହେତୁ ଆମର ଏଠି ବାତ୍ୟା ପ୍ରାୟ ସବୁବେଳେ ଆସୁଛି ତେଣୁ କିଭଳି 24 ଘଣ୍ଟା ଭିତରେ ଲାଇନ୍ ରିଷ୍ଟୋର ହୋଇପାରିବ ସେଥିପାଇଁ ତା'ର ପ୍ରତିଶ୍ରୁତିମୂଳକ ଆମେ କେବୁଲ୍ ୱାରିଙ୍ଗ ଯଦି କରିବା ସେ କଥା ହୋଇପାରିବ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଏ କଥା ହଁ କରିଛନ୍ତି ଆଉ ଆଗାମୀ ଦିନରେ ବର୍ତ୍ତମାନ ସାଂକ୍ସନ୍ ହୋଇଯାଇଛି ଯେତେ ସବୁ ପୁରୁଣା ଟ୍ରାନ୍ସଫର୍ମର ଥିଲା ଯେଉଁଟା 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସବୁ ଟ୍ରାନ୍ସଫର୍ମର ଚେଞ୍ଜ ହେବ ଏବଂ ଯେଉଁଠି ତା'ର ମେକୁଳା ହୋଇକି ରହିଛି ସେଇ ସବୁ ତାକୁ ରେକ୍ଟିଫାଇ କରାଯିବ ଏବଂ ଯେଉଁଗୁଡ଼ାକ ମଧ୍ୟ ଟ୍ରାନ୍ସଫର୍ମର ରାସ୍ତା ଉପରେ ପ୍ରାୟ ରହିଛି ରାସ୍ତାକୁ ଅବରୋଧ କରି ରହିଛି ସେଗୁଡ଼ିକ ମଧ୍ୟ ସ୍ଥାନାନ୍ତରିତ କରାଯିବ। ବାଜି ଲାଗିଛି ଜୀବନ କାହିଁକି ସୁରକ୍ଷା ବ୍ୟାରିକେଡ୍ କରୁନାହିଁ ବିଦ୍ୟୁତ୍ ବିଭାଗ ଜୀବନ ଗଲା ପରେ ଚେତିବକି ସାଉଥକୋ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।